କି ଆପଣ ଜଣେ ମହିଳା କ'ଣ ଅନୁଭବ କରନ୍ତି ଏବଂ ଆପଣ ବେଶ ସକ୍ରିୟ ଅଛନ୍ତି ରାଜନୀତିରେ, ଆପଣ କ'ଣ ଅନୁଭବ କରନ୍ତି ମହିଳାମାନଙ୍କର ଆମ ରାଜ୍ୟରେ ସ୍ଥିତିକୁ କେମିତି ଦେଖନ୍ତି ଆପଣ? ସର୍ବପ୍ରଥମ ତ ସମସ୍ତ ମହିଳା ସମସ୍ତଙ୍କୁ ଆଜିର ମହିଳା ଦିବସରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ନାରୀ ସୌନ୍ଦର୍ଯ୍ୟମୟୀ, ନାରୀ ଚଞ୍ଚଳା, ନାରୀ ହେଉଛି ବୀରଙ୍ଗନା। ନାରୀର ବିଭିନ୍ନ ରୂପ ଆମେ ଦେଖିଛୁ, କିନ୍ତୁ ଯେତେବେଳେ ବିକାଶ ଆଉ ରାଜନୀତିର କଥା ଆସେ ସେତେବେଳେ ମୋତେ ଲାଗେ କେଉଁଠି ନା କେଉଁଠି ମହିଳାମାନେ ଟିକିଏ ପଛଘୁଞ୍ଚା ଦିଅନ୍ତି, ଭାବନ୍ତି ରାଷ୍ଟ୍ର ଗଠନ ସମାଜ ଗଠନରେ ମହିଳାଙ୍କର ସହଭାଗିତା କମ୍। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଲାଣି। ଆଜିର ମହିଳା, ଆଜି ମଧ୍ୟ ମୁଁ ଗୋଟେ ମହିଳା ସମାବେଶକୁ ଯାଇଥିଲି, ଆଜି ମହିଳାମାନଙ୍କର ଭୂମିକା ସମାଜକୁ ନେଇକି, ରାଷ୍ଟ୍ରକୁ ନେଇକି ଆଉ ବିକାଶ ମୁଦ୍ଦା ଉପରେ ବହୁତ ଆଗରେ ମହିଳାମାନେ ଅଛନ୍ତି। ଆଜି ମହିଳାଙ୍କ ପାଖରେ ଗୁଡ଼ାଏ ପ୍ରଶ୍ନ ଅଛି, ଆଜି ସେ ରାଜ୍ୟ ସରକାରଙ୍କୁ ବି ଗୁଡ଼ାଏ ପ୍ରଶ୍ନ କରୁଛନ୍ତି। ଆପଣ ଦେଖନ୍ତୁ ରାଜ୍ୟରେ ଆଜି ଆମେ ଯେତେବେଳେ ମହିଳା ଦିବସର ଉତ୍ସବ ଭଳିଆ ପାଳନ କରିବାକୁ ଇଚ୍ଛା କରୁଛୁ, କିନ୍ତୁ ଦୁଃଖ ଲାଗୁଛି ଆଜି ଗୁଡ଼ାଏ ମାଆମାନେ, ନାରୀମାନେ କାନ୍ଦୁଛନ୍ତି, କାରଣ ତାଙ୍କ ପିଲା ତାଙ୍କ କୋଳରେ ଆଉ ନାହାନ୍ତି। ଆଜି ଗୁଡ଼ାଏ ମହିଳାମାନେ କାନ୍ଦୁଛନ୍ତି ଦୁଷ୍କର୍ମର ଶିକାର ହେଇକି। ରାଜ୍ୟରେ ସ୍ଥିତି କହିବାକୁ ଚାହୁଁଛନ୍ତି ଯେ ମହିଳାମାନେ ଆମ ରାଜ୍ୟରେ ସଶକ୍ତ ହୋଇଛନ୍ତି, ପରିବର୍ତ୍ତନ ଆସିଛି, କିନ୍ତୁ ସୁରକ୍ଷିତ ନୁହନ୍ତି। ମହିଳାମାନେ ତ ପ୍ରଥମରୁ ସଶକ୍ତ, ଆଜି ଯେ ଏ ପରିସ୍ଥିତିରେ ରାଜ୍ୟ ପାଇଁ ସଶକ୍ତ ନୁହଁ, ଇଏ ତ ଆମ ସଂସ୍କୃତିରେ ମହିଳା ମା ଦୁର୍ଗାଙ୍କ ରୂପ ବି ନେଇଛନ୍ତି, ମହିଳା ସବୁବେଳେ ସଶକ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ସମାଜର ଦାୟିତ୍ୱ ଅଛି, ଯେଉଁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ସେ ଦାୟିତ୍ୱ ରାଜ୍ୟ ସରକାର ନେଉନାହାନ୍ତି। ନାଇଁ, କିନ୍ତୁ ବିଗତ ଦିନମାନଙ୍କରେ ମୁଖ୍ୟ ସ୍ରୋତରେ ମହିଳାମାନେ ସାମିଲ ହେବା, ରାଜନୀତିରେ ସକ୍ରିୟ ରହିବା, ଆଗକୁ ଆସିବା, ନିଜ ଅଧିକାର ପାଇଁ ଲଢ଼େଇ କରିବା, ମହିଳାର ଭୂମିକା ଆପଣ ପୂର୍ବ ଦିଗମାନଙ୍କରେ ବା ପୂର୍ବ ଦିନମାନଙ୍କରେ କେମିତି ଦେଖୁଥିଲେ ଏବଂ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ମହିଳାମାନେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଏ କଥା ଆପଣ ଦେଖୁଛନ୍ତି କି? ନାଇଁ, ଆଜି ତ ଏଇଟା ତ ବହୁତ ବଡ଼ ଖୁସିର ବିଷୟ, ଆଜି ମହିଳାଟେ ଲଢ଼ୁଛି ନିଜର ଅଧିକାର ପାଇଁ, ରାଜରାସ୍ତାକୁ ବାହାରୁଛି, ମହିଳାଟେ ଆଜି ପ୍ରଶ୍ନ କରିବା ପାଇଁ ସାହସ କରୁଛି। ଆପଣ ସୁଲଗ୍ନା ଦେଖନ୍ତୁ, ଆଜି ଆମ ରାଜ୍ୟର ସ୍ଥିତି କହିବି, 13 ଜଣ ଶିଶୁ ପ୍ରତ୍ୟେକ ଦିନ କିଡ଼ନାପ୍ ହେଉଛନ୍ତି, ଆଜି ରାଜ୍ୟରେ 27,000 ଶିଶୁ ନିଖୋଜ ଅଛନ୍ତି, 7 ଜଣ ମହିଳାମାନଙ୍କୁ ଦୁଷ୍କର୍ମର ଶିକାର ହେଉଛନ୍ତି ବା ମହିଳା ନିର୍ଯାତନାର ଶିକାର ହେଉଛନ୍ତି ପ୍ରତ୍ୟେକ ଦିନ 7 ଜଣ ମହିଳା। ଏ ସ୍ଥିତି ରାଜ୍ୟରେ ଅଛି, ଯେଉଁ ମହିଳା ସୁରକ୍ଷା ଆଉ ସ୍ୱାଭିମାନକୁ ନେଇକି ଓଡ଼ିଶାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ୟାକୁ ନେଇକି ଆଜି ଆମେ ସ୍ୱର ଉଠାଉଛୁ। ଆଜି ଯେଉଁ ଗରିବ ଲୋକଙ୍କ ଅଧିକାର କଥା କହୁଛନ୍ତି, ଆପଣ ଦେଖୁଥିବେ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ମାଆମାନଙ୍କ କହିଲେ, ମାଆଙ୍କ ଆଖିର ଲୁହ ଆମେ ପୋଛିଛୁ, ମାଆଙ୍କ ପାଇଁ ଅମକ କଲୁ ସମକ କଲୁ, ଆଜି ପାଣି ପହଞ୍ଚାଇଲୁ, ବିଦ୍ୟୁତ, କିନ୍ତୁ ରିଆଲିଟି କିଛି ଅଲଗା, ବାସ୍ତବ ଚିତ୍ର ଗାଁରେ ଆଜି ଅଲଗା ଅଛି। ସେ ପ୍ରଶ୍ନ ଆଜି ମହିଳାମାନେ ସବୁବେଳେ, ରାଜ୍ୟ ସରକାର ଭାବନ୍ତି ମହିଳାମାନେ ଗୋଟେ ଭୋଟର ମାଧ୍ୟମ, ଗୋଟେ ଭୋଟର ମେସିନ୍, କିନ୍ତୁ ଆଜି ଆମର ଡି ପୁରନ୍ଦେଶ୍ୱରୀ ମାନ୍ୟବର, ଆମର ପ୍ରଭାରୀ ଓଡ଼ିଶା ପ୍ରଦେଶର ବିଜେପିର, ଆଜି ସେ ମଧ୍ୟ ଆଜି ସେ ଉଦ୍ବୋଧନ ଦେଇଛନ୍ତି, ମହିଳାମାନଙ୍କୁ ବିଜୁ ଜନତା ଦଳ କେବଳ ଭୋଟରେ ଜିତିବା ପାଇଁ ବ୍ୟବହାର କରିଛି ଆଉ ଭୋଟରେ ମାଧ୍ୟମ କେବଳ ବନେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇଛି।